ତିନିଟା ଝିଅ ମୋର ପୁଅ ନାହିଁ, ସେ ତିନିଟା ଝିଅଙ୍କୁ ପାଠ ପଢ଼େଇକି ସବୁ ଇଞ୍ଜିନିୟର ବରକୁ ବାହା ଦେଇକି ଗୋଟେ 10 ପଇସା ନଥିଲା ବେଳେ ମାନେ କିଡ଼ନୀ ବିକିଦେଲେ ବି ଏତିକି ଭରଣା ଆମେ କରିପାରିବୁନି। ତେଣୁ ଏମିତି ବେଳେବେଳେ ସବୁ ଷ୍ଟାଫ୍ମାନେ ସିଦ୍ଧାନ୍ତ ନେଉଛୁ ଯେ ଆମେ ସମୂହ ଆତ୍ମହତ୍ୟା କରିଦେବୁ। ମୁଁ ହେଉଛି ମଳୟ ଚନ୍ଦ୍ର ଦାସ, ବାଲେଶ୍ୱର ଜିଲ୍ଲାର ବାଲିଆପାଳରେ ଗୋଟେ ସଂସ୍କୃତ ମହାବିଦ୍ୟାଳୟର ଲାଇବ୍ରେରିଆନ୍ ପୋଷ୍ଟରେ ରହିଛି ଏବଂ ମୁଁ ଏକା ନୁହଁ, ମୋ ସହିତ ଆହୁରି 20-30 କଲେଜରୁ ଆସିଛନ୍ତି। ଅଲ୍ ଓଡ଼ିଶାରେ 142 ଆମର ସଂସ୍କୃତ କଲେଜ, କିନ୍ତୁ ଆମର ଦୁର୍ଭାଗ୍ୟ ଯେ ଗୋଟେ ସଂସ୍କୃତ କଲେଜ ପାଇଁ ଟୋଟାଲ +2 +3 ପାଇଁ ଗୋଟିଏ କିରାଣୀ ଗୋଟିଏ ପେନ୍ ନେଇକି ଆଜି ପର୍ଯ୍ୟନ୍ତ କଲେଜ ଚାଲୁଛି, କିନ୍ତୁ ଗୋଟେ ପରୀକ୍ଷା ସମୟରେ 3-4 ପୋଷ୍ଟ ଦରକାର ହେଉଛି। ସେକେଣ୍ଡ ଫୁଟ କିରାଣୀ, ସେକେଣ୍ଡ ଫୁଟ ପିଅନ, ୱାଚମ୍ୟାନ୍ ଦରକାର ହେଉଛି, କାହିଁକିନା କୁଶ୍ଚନ୍ଟା ଆସିକି ଜଗିବ କିଏ, ରାତିରେ ୱାଚମ୍ୟାନ୍ ଜଗୁଛି, ଆମେ ରହିଛୁ ୱାଚମ୍ୟାନ୍ ହିସାବରେ ଜଗୁଛନ୍ତି, କିନ୍ତୁ ସରକାର ଆମ ପ୍ରତି ଯେହେତୁ ପୋଷ୍ଟ ନାହିଁ ଆମେ ଦରମା ପାଇପାରୁନୁ। ଆମେ ଲାଇବ୍ରେରିଆନ୍ ପିଲାଙ୍କୁ ବହି ଦେଉଛୁ, କାହିଁକିନା ବହି ମାର୍କେଟରେ ମିଳୁନାହିଁ, ପିଲାମାନେ ସେ ବହିକି ଆମ ଲାଇବ୍ରେରୀରୁ ନେଉଛନ୍ତି, ପାଠ ପଢ଼ୁଛନ୍ତି, ଅଥଚ ଆମ ଲାଇବ୍ରେରିଆନ୍ର ପୋଷ୍ଟ ଦରମା ନାହିଁ। ଆମେ 20-25 ଧରିକି ଏଇଭଳିଆ ଆମ ଦୁଃଖ ଜୀବନ 142 କଲେଜରେ ଚଲେଇ ଆସିଛୁ। 4-5 ଷ୍ଟାଫ୍ରୁ ଉର୍ଦ୍ଧ୍ୱ ହେବେ ବରଂ କେହି ଏଇ ଦରମା ବର୍ତ୍ତମାନ ସୁଦ୍ଧା ପାଇପାରୁନାହାନ୍ତି। ଆମେ ବହୁତ ହନ୍ତସନ୍ତରେ ଜୀବନ କାଟୁଛୁ। ମୁଖ୍ୟମନ୍ତ୍ରୀଙ୍କୁ ଦେଖା କଲୁ, ମୁଖ୍ୟମନ୍ତ୍ରୀ କହିଛନ୍ତି ଶୁଣିବେ, ଆମେ ଶିକ୍ଷାମନ୍ତ୍ରୀଙ୍କୁ ଦେଖା କଲୁ, ଶିକ୍ଷାମନ୍ତ୍ରୀ ମଧ୍ୟ କହିଲେ ଯେ କଥା ଉପରେ ବିଶେଷ ଆଲୋଚନା କରାଯିବ। ମୋର 20 ଉପରେ ହେଲାଣି, 94 କଲେଜ ଆମ ଧ୍ରୁବଚରଣ ସାଂସ୍କୃତିକ କଲେଜ ବର୍ତ୍ତମାନ ସୁଦ୍ଧା କଲେଜ ବି ଦରମା ପାଇପାରିନି। ସେ କଲେଜ ହେଉଛି ଅଲ୍ ଓଡ଼ିଶାର ନମ୍ବର 1 ସାଂସ୍କୃତିକ କଲେଜ। ଆଦୌ ଦରମା ମିଳୁନାହିଁ, ତିନିଟା ଝିଅ ମୋର ପୁଅ ନାହିଁ, ସେ ତିନିଟା ଝିଅଙ୍କୁ ପାଠ ପଢ଼େଇକି ସବୁ ଇଞ୍ଜିନିୟର ବରକୁ ବାହା ଦେଇକି ଗୋଟେ 10 ପଇସା ନଥିଲା ବେଳେ ମାନେ କିଡ଼ନୀ ବିକିଦେଲେ ବି ଏତିକି ଭରଣା ଆମେ କରିପାରିବୁନି। ତେଣୁ ଏମିତି ବେଳେବେଳେ ସବୁ ଷ୍ଟାଫ୍ମାନେ ସିଦ୍ଧାନ୍ତ ନେଉଛୁ ଯେ ଆମେ ସମୂହ ଆତ୍ମହତ୍ୟା କରିଦେବୁ। ବେଳେବେଳେ ଘର ପରିବାର ଲୋକମାନେ ସିଦ୍ଧାନ୍ତ ନେଉଛନ୍ତି ଯେ ଆମେ ସବୁ ପରିବାର ଆତ୍ମହତ୍ୟା କରିଦେବୁ। ଆରେ ଇନକମ୍ ନ ରହିଲେ, 10 ଇନକମ୍ ନ ରହିଲେ କିଏ କେମିତି ବଞ୍ଚିବ? ନା ଝିଅଟାକୁ ପାଠ ପଢ଼ିପାରିବା, ଏ ମୋ ସାନ ଝିଅଟା ବର୍ତ୍ତମାନ ମେଡ଼ିକାଲ ପଢ଼ୁଛି, କେତେ ଟଙ୍କା ଖର୍ଚ୍ଚ ହେଉଥିବ, କେଉଁଠୁ ଆଣିବା? କେତେବେଳେ ଚୁପିକିନା ମେଡ଼ିକାଲ, କେତେବେଳେ କିଡ଼ନୀ ବିକିଦେବା, କେତେବେଳେ ଇଏ କରିଦେବା? ତେଣୁ ଏସବୁ ଇଏ ପାଇଁ ଆଜି 20 ଧରିକି ଅଲ୍ ଓଡ଼ିଶା ଲେବୁଲରେ 142 କଲେଜରେ ଏଇଭଳିଆ ସରକାର ଆଜି ଦେବେ କାଲି ଦେବେ ହଁ ହେଇଯିବ ଏଇଭଳିଆ ପ୍ରୋସିଡ଼ିଂ ହେଉଛି। ସମସ୍ତେ ବସୁଛନ୍ତି କଲେଜକୁ ଷ୍ଟାଫିଂ ପ୍ୟାଟର୍ନ ମାଗୁଛନ୍ତି, ଆମେ ଆଶା କରୁଛୁ ନୂଆ ଷ୍ଟାଫିଂ ପ୍ୟାଟର୍ନକୁ ଆଶା କରିଥିଲୁ। 2011 ମସିହାରେ ଗୋଟେ କମିଟି ବସିଥିଲା, ମଧୁସୂଦନ ପାଢ଼ୀ ସଚିବ, ପ୍ରତାପ ଷଡ଼ଙ୍ଗୀ ଏମ୍ପି, ବସନ୍ତ ପଣ୍ଡା ବୋଲି ଜଣେ ଥିଲେ, ସେ ସାଂସ୍କୃତିକ କଲେଜର ସେକ୍ରେଟେରୀ ତାଙ୍କର ହେଇଥିଲା, ଏମାନେ ସମସ୍ତେ ମିଶିକି ଗୋଟେ କମିଟି ବସିଥିଲେ, ସେଠି ମଧୁସୂଦନ ପାଢ଼ୀ ଥିଲେ ସଚିବ। ଏହି କମିଟିରେ ସେମାନେ ସିଦ୍ଧାନ୍ତ ନେଲେ ଯେ ସଂସ୍କୃତ କଲେଜମାନଙ୍କରେ 2011 ମସିହାରେ ସଂସ୍କୃତ କଲେଜମାନଙ୍କରେ ଲାଇବ୍ରେରିଆନ୍ ୱାଚମ୍ୟାନ ସେକେଣ୍ଡ ଫ୍ଲୋର ପିଅ ଫୁଣ୍ଡ କିରାଣୀ ଗୋଟେ ଗୋଟେର ଆବଶ୍ୟକତା ବହୁତ ଅଛି, ଗୋଟେ କଲେଜ ପାଇଁ ଗୋଟେ ଲେଖା ଷ୍ଟାଫ୍। ମୁଖ୍ୟମନ୍ତ୍ରୀ ଶୁଣିବେ ବୋଲି ନିଶ୍ଚିତ ଶୁଣିବେ, ଆମେ ବହୁତ ଆଶା ରଖିଛୁ। ସେ ମୁଖ୍ୟମନ୍ତ୍ରୀ ସମୟ ଅଲଗା, ଇଏ ମୁଖ୍ୟମନ୍ତ୍ରୀ ରାମ ରାଜ୍ୟ ପ୍ରତିଷ୍ଠା ହେବ, ନିଶ୍ଚୟ ସବୁ ଲୋକମାନେ ସଂସ୍କୃତ ଭାଷା ପ୍ରତି ନିହାତ ଉନ୍ନତି କରିବେ ଏବଂ ଏହାର ଓଡ଼ିଆ ଅସ୍ମିତା ପ୍ରତି ଧ୍ୟାନ ଦେବେ। ଏ ମୁଖ୍ୟମନ୍ତ୍ରୀ ପାଖରେ ବହୁତ ଆଶା ରଖିଛୁ, ବହୁତ ବହୁତ ଆଶା ରଖିଛୁ। ଆମେ ଯେଉଁ ଆତ୍ମହତ୍ୟା କରିବା ପାଇଁ ଯେଉଁ ବାହାରୁଥିଲୁ ସେଇଟା ଆମ ମନରୁ ପୋଛି ଦେଇଛୁ, ନିଶ୍ଚୟ ସରକାର ଦିନେ ଦିନେ ଏ ଦୁଃଖ ନିଶ୍ଚୟ ଭୋଗିବ ଏବଂ ଏଇଟା ଲାଘବ ହେବ।